Hello, hi, namaskar, sangamane. Ignore the background sound. Today is Sunday. Just I made my mind to make chowmein. So, देखନ୍ତୁ ଏଟା ପରର ଦୃଶ୍ୟ ବଟ୍ ଫାର୍ଷ୍ଟରେ ଆମେ ଚାଉମିନ୍ କରିବା ପାଇଁ ଗରମ ପାଣିରେ ଗୋଟେ ଡେକ୍ଚି ବସେଇ ଗରମ ପାଣିରେ ଚାଉମିନ୍ ଯାକୁ ପକାଇଦେବା ଟିକେ ସିଝେଇଦେବା ଜଷ୍ଟ ଅଳ୍ପ ସେକେଣ୍ଡ ପାଇଁ ବସେଇଦେବା ସେଠି ମୁଁ ବସେଇ ଦେଇକି ମୁଁ ମୋର ଅଲଗା କାମ ବି କରିସାରିଛି ଯେମିତି ମଝିରେ ମଝିରେ ଘାଣ୍ଟି ଦେବାର ଯେମିତି ମୁଁ ମୋର ଅଲଗା କାମ କରିବାକୁ ବି ଯାଇଛି ୱାସିଂ ମେସିନ୍ରେ ଲୁଗାଇ ପକାଇଥିଲି ସେଥି ଭିତରେ ମୁଁ କରିଛି ଟିକେ ବସେଇ ଦେଇଛି ବସେଇ ଦେଲା ଭିତରେ ମୋ ବୋଉ କିଛି ଡାକି ଦେଇଛନ୍ତି ମୋତେ କ'ଣ କାମ କରିବା ପାଇଁ ଆଉ ସେଥିରେ ମୋ ଭାଇଟା ଟିକେ ଘାଣ୍ଟା ଘାଣ୍ଟି କରିଦେଇଛି ତାପରେ ସେଇଟାକୁ କ'ଣ ଟିକେ ଛାଡ଼ିଦେଲା ପରେ ଦେଖିବେ ଯେତେବେଳେ ସେଇଟା ନରମ ହେଇଯିବ ସେଇଟାକୁ ବାହାର କରିଦେବେ ଏମିତି ଗୋଟେ ଆମପଟେ ତ ଚଡ଼ୁଆ କୁହନ୍ତି ଏମିତି ଚଡ଼ୁଆରେ ବାହାର କରି ରଖିଦେବେ ତାକୁ ଯାହାଫଳରେ ପାଣିଟା ବାହାରିଲା ପରେ ସେଇଟା ଖିଲା ଖିଲା ରହିବ ନା କି ବୁଝି ହେଇଯିବ ତାପରେ ଯେତିକି ପରିବା ଆପଣ ପକାଇବାକୁ ଚାହୁଁଛନ୍ତି ସବୁ ପ୍ରକାର ପରିବା ଆପଣ କାଟିକି ରଖିଦେବେ ଧୁଆଧୁଇ କରିଦେବେ ଭଲରେ ଆଉ ସେଥିପାଇଁ ଚାଉମିନ୍ କରିବା ପାଇଁ ଆମକୁ ପିଆଜ ଲଙ୍କା ଦରକାର କାଟିକି ରଖିଦେବେ ତାପରେ ଛୋଟ କଡ଼େଇ ବସେଇକି ସେଥିରେ ଅଏଲ୍ ପକାଇଦେବେ କିଛି ଅଳ୍ପ ମାତ୍ରାରେ ଅଏଲ୍ ପାଣି ମରିଲା ପରେ ଅଏଲ୍ ପକାଇଦେବେ ସେତିକି ଆପଣ ଦରକାର ଅଏଲ୍ ପକାଇବେ ତାପରେ ଟିକେ ସ୍ଲାଇଟଲି ଜିରା ପକାଇବେ ତାପରେ ପିଆଜ ଆଉ ଲଙ୍କା ପକାଇବେ ମୁଁ ଅଦା ରସୁଣ ଆଜି ୟୁଜ୍ କରିନି ବାକି ଆପଣ ଚାହିଁଲେ ଏଥିରେ ଆଡ଼୍ କରିପାରିବେ ତାପରେ ସେଇଟାକୁ ଭାଜିବାକୁ ଟିକେ ଛାଡ଼ିଦେବେ ରେଡ଼୍ କଲର୍ ହେଇକି ଭାଜିବେ ଦେଖନ୍ତୁ ଯେହେତୁ ଜାଳ କମ୍ ଅଛି ସେଥିପାଇଁ ଧୀରେ ଧୀରେ ଭାଜି ହେଉଛି ତ ଭାଜିଲା ଭିତରେ ମୁଁ ମୋର ଅଲଗା କାମ କରିବି ଆଉ ମୋତେ ଗୀତ ଗାଇବାକୁ ଭଲ ଲାଗେ ତ ସେ ମଝିରେ ମୁଁ ଗୀତ ବି ଗାଇପାରେ ଅବଭିୟସ୍ଲି ମୁଁ ଜଣେ ସିଙ୍ଗର ନୁହଁ ବଟ୍ ଯେହେତୁ ସେଇଟା ମୋତେ ପସନ୍ଦ ତ ବେଳେବେଳେ ମୁଁ ସେ ହେବା ଭିତରେ କରିଦିଏ ଆଉ କେବେ ଗୋଟେ ଦିନ ଗୀତ ଗାଇବି ବଟ୍ ଏବେ ନୁହଁ ଦେଖନ୍ତୁ ଆମେ ଫୋକସ୍ କରିବା ଚାଉମିନ୍ ଉପରେ ନହେଲେ ଚାଉମିନ୍ କେତେବେଳେ କ'ଣ ହେଇଯିବ ତାପରେ ଆସିଲା ସେଇଟା ରେଡ୍ ହେଇ ଭାଜିଲା ପରେ ମୁଁ ଏପଟେ ସେଥିରେ ମୁଁ ପକାଇଦେଲି ମସଲା କେଉଁଟା ଯେ ମ୍ୟାଗି ମସଲା ଏଥିରେ ବି ଟିକେ ମ୍ୟାଗି ମସଲା ଛିଟି ଦେଇଥିଲି ତାପରେ ପରିବା ପକାଇ ଘାଣ୍ଟିଦେଲି ଲୁଣ ହଳଦୀ ଗୁଣ୍ଡା ଯେତିକି ଆବଶ୍ୟକୀୟ ଭଜା ପାଇଁ ଯାହା ଦରକାର ସ୍ଲାଇଟଲି ପକାଇଦେଲି ତାପରେ ଏଇଟାକୁ ସିଝିବାକୁ ଛାଡ଼ିଦେବେ ଘୋଡ଼େଇ ଦେବେ ଟିକେ ଘୋଡ଼େଇ ଦେଲେ ତା'ର କଲର୍ ଯେତେବେଳେ ଚେଞ୍ଜ ହେବ ଜାଣିବେ ସିଝିଗଲା ବୋଲି ଦେଖନ୍ତୁ ମଝିରେ ମଝିରେ ମୁଁ ଏଥିରେ କହିଥିଲି ନା ମ୍ୟାଗି ମସଲା ପକାଇଲି ବୋଲି ତ ମ୍ୟାଗି ମସଲା ଏଥିରେ ପକାଇ ଦେଇଥିଲି ମ୍ୟାଗି ମସଲା ପକାଇଲା ପରେ ତାକୁ ଘାଣ୍ଟିଦେଲି ଘାଣ୍ଟିକି ଟିକେ ପୁଣି ଘୋଡ଼େଇ ଦେଲା ପରେ ଦେଖନ୍ତୁ ଅଲମୋଷ୍ଟ ଭଜା ହେବାକୁ ପାଖେଇ ଗଲାଣି ପରେ ମୁଁ ପୁଣି ଟିକେ ଘାଣ୍ଟିଦେଲି ଯେହେତୁ ଟିକେ କାଳେ ଲାଗିଗଲେ କ'ଣ ହେବ ପୋଡ଼ା ସ୍ମେଲ୍ ହେଇକି ଆଉ ଟେଷ୍ଟ ଆସିବନି ନା ତାପରେ ଫାଇନାଲି ଯେତେବେଳେ ହେଇଗଲା ତାପରେ ମୁଁ ସେଥିରେ ଚାଉମିନ୍ ପକାଇ ଘାଣ୍ଟିଦେଲି ଆଉ ସ୍ଲାଇଟଲି ସସ୍ ଆଡ଼୍ କରିଦେଲି ଯାହାଫଳରେ ସୁନ୍ଦର ଦେଖାଯିବ ଆଉ ତା ସହିତ ଟେଷ୍ଟ ବି ଟିକେ ଭଲ ଆସିବ ଦେଖନ୍ତୁ ବାସ୍ ଫାଇନାଲ୍ ଆଫ୍ଟର ଲଙ୍ଗ୍ ଟାଇମ୍ ମୁଁ ଖାନା ବନେଇଛି ତ ଓଭରାଲ୍ ଭଲ ଥିଲା ବାକି ଦେଖନ୍ତୁ ଭାଇ ତ ଟେଷ୍ଟ କଲା ଭଲ ଲାଗିଲା ବାପାଙ୍କୁ ବି ଭଲ ଲାଗିଲା ବାକି ଆପଣମାନେ ନିଜେ ବି କରିକି ଖାଇପାରିବେ ଆଉ କେମିତି କ'ଣ ହେଲା ନିଶ୍ଚିତ ରୂପେ ଜଣାଇବେ ଧନ୍ୟବାଦ ଥ୍ୟାଙ୍କ ୟୁ।